ବହୁ ବର୍ଷ ବିତିଗଲା ପରେ ବି ଆଜି ବି ସେ ନୀତି ଗୁଡ଼ିକୁ ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ସଙ୍ଗତ ସବୁବେଳେ ଶୁଣନ୍ତୁ। ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ, ରାଶି ଉପରେ ନୁହେଁ। ବହୁ ବର୍ଷ ବିତିଗଲା ପରେ ବି ଆଚାର୍ଯ୍ୟ ଚାଣକ୍ୟଙ୍କ କୁହାଯାଇଥିବା ନୀତି ଆଜି ବି ସେ ନୀତିଗୁଡ଼ିକ ସିଦ୍ଧାନ୍ତ ପ୍ରାସଙ୍ଗିକ ଭାବେ ଅଟେ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଯଦି ତ କେହି ଆପଣଙ୍କ ଭଲ କାମ ଉପରେ ସନ୍ଦେହ କରୁଛି, ତେବେ ତାକୁ କରିବାକୁ ଦିଅ। କାହିଁକିନା ସନ୍ଦେହ ତ ସବୁବେଳେ ସୁନାର ସ୍ରୋତତା ଉପରେ କରାଯାଇଥାଏ, ହେଲେ କୋଇଲାର କଳା ଉପରେ ନୁହେଁ। ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ, ରାଶି ଉପରେ ନୁହେଁ। ଏମିତିରେ ବି ତ ରାମ ରାବଣଙ୍କର ରାଶି ସମାନ ଥିଲା, କିନ୍ତୁ ଭାଗ୍ୟ ନିଜ କଲା କର୍ମ ଅନୁସାରେ ତାଙ୍କୁ ଫଳ ଦେଲା। ଲୋକେ ତ କୁହନ୍ତି, ଭାଗ୍ୟ ତ ଜନ୍ମରୁ ହିଁ ଲେଖା ଅଛି। ଆସୁଥିବା ଦିନ ସମୟକୁ ନେଇକି ପରିଶ୍ରମ କରି କ'ଣ ମିଳିବ? କିନ୍ତୁ ମୁଁ କହୁଛି, ସମୟ କେବେ ଠିକ୍ ହେଇନଥାଏ, ଭାଗ୍ୟ କେବେ ସଠିକ୍ ହେଇନଥାଏ। ହୁଏତ ଭାଗ୍ୟରେ ଏଇଆ ଲେଖା ହେଇଛି, ଆପଣଙ୍କର କଲା କର୍ମ ହିଁ ଆପଣଙ୍କ ସଫଳତାର ମୂଳ ଲକ୍ଷଣ ହେଇଥିବ। ତା ଅର୍ଥ ଏଇଆ ନୁହେଁ ଯେ କି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ସବୁକିଛି ବନ୍ଦ କରିଦେବେ। ହୁଏତ ଭଗବାନ ଆପଣଙ୍କ ଅପେକ୍ଷାରେ ଥିବେ। ଆପଣଙ୍କର ଗୋଟିଏ କାମ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଦୁଆର ମୁହଁରେ ଆପଣଙ୍କ ସଫଳତା ଛିଡ଼ା ହୋଇଥିବ। ଆଉ ଏକଥା ସତ୍ୟ, କର୍ମ କଲେ ହିଁ ଫଳ ମିଳିଥାଏ। ଯେପରି ଗୋଟେ ଶୁଖିଲା ଗଛକୁ ଯଦି ତ ନିଆଁ ଲଗାଯାଏ, ସେ ପୁରା ଜଙ୍ଗଲକୁ ଜାଳି ଦେଇଥାଏ, ଠିକ୍ ସେମିତି ଗୋଟେ ପରିବାରର ପାପୀ ପୁତ୍ର ପୁରା ପରିବାରକୁ ବରବାଦ କରିଦେଇଥାଏ। ଗୋଟେ ସୁନ୍ଦର କଥା କି ଫୁଲର ବାସ୍ନା ସବୁବେଳେ ବାୟୁରୁ ବହୁଥିବା ଦିଗରେ ହିଁ ବାସୁଥାଏ, କିନ୍ତୁ ଗୋଟେ ବ୍ୟକ୍ତିର ଭଲ ଗୁଣ ଗୁଡ଼ିକ ଚାରିଦିଗ ଆଡ଼କୁ ପ୍ରସାରିତ ହୋଇ ବହି ଚାଲୁଥାଏ। ସାପର ଫଣା, ମାଛିର ମୁଖ ଆଉ ବିଛାର ଡଙ୍କରେ ବିଷ ରହିଥାଏ, କିନ୍ତୁ ଗୋଟେ ଖରାପ ଦୁଷ୍ଟ ବ୍ୟକ୍ତି ସମ୍ପୂର୍ଣ୍ଣ ତା ଦେହରେ ବିଷ ଭରି ହୋଇ ରହିଥାଏ। ପ୍ରତ୍ୟେକ ବନ୍ଧୁତା ଓ ମିତ୍ରତା ପଛରେ କୌଣସି ନା କୌଣସି ସ୍ୱାର୍ଥ ରହିଥାଏ। ଏମିତିକି କୌଣସି ବନ୍ଧୁତା ଓ ମିତ୍ରତା ନାହିଁ, ଯାହାର କି ସ୍ୱାର୍ଥ ରହିନାହିଁ। ଯଦି ତ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସୁଛି ଆଉ ସଫଳ ହୋଇପାରୁନାହାନ୍ତି, ଏ ଦୁନିଆକୁ ଛାଡ଼ି ଚାଲିଯିବା ଏଇଟା ସଠିକ୍ ନୁହେଁ। କାହିଁକିନା ବାଜିଗର ତାକୁ ହିଁ କୁହାଯାଏ, ଯିଏ ହାରୁ ହାରୁ ଜିତିଥାଏ। ଜୀବନରେ ଏମିତି କିଛି କାମ କରୁନାହିଁ, ଯେଉଁଥିପାଇଁ କି ଆପଣଙ୍କ ମୁଣ୍ଡ ତଳକୁ ହୋଇଯିବ। ଖୁସି ତ କିଛି ଘଣ୍ଟା ପାଇଁ ଆପଣଙ୍କ ଜୀବନରେ ଆନନ୍ଦ ଆଣି ଦେଇଥାଏ, କିନ୍ତୁ ଅପମାନ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆପଣଙ୍କୁ ଦୁଃଖ ଦେଇଥାଏ। ଗୋଟେ ରାଜାର ଶକ୍ତି ତାର ଶକ୍ତିଶାଳୀ ବାହୁରେ ହୋଇଥାଏ, ଆଉ ଗୋଟେ ବ୍ରାହ୍ମଣର ଶକ୍ତି ତାର ଆଧ୍ୟାତ୍ମିକ ଜ୍ଞାନରେ ହୋଇଥାଏ, ଆଉ ସେହିପରି ଗୋଟେ ନାରୀର ଶକ୍ତି ସୁନ୍ଦର ଯୌବନ ଓ ମଧୁରତାର ବାଣୀରେ ହୋଇଥାଏ। ଯେଉଁ କାମରେ ମନ ଲାଗୁଛି, ଯେଉଁ କାମ କରିବାକୁ ଭାରି ଇଚ୍ଛା ହେଉଛି, ଠିକ୍ ସେଇ କାମକୁ ଖୁବ୍ ସୁନ୍ଦର ଭାବେ କର। କାହିଁକି ନା ସେଇ କାମରେ ହିଁ ଆପଣ କରୁଥିବା କାମର ଫଳ ଖୁବ୍ ଶୀଘ୍ର ମିଳିବ। ଯଦି ତ କେହି ଆପଣଙ୍କ ସାମ୍ନାରେ କେହି ଜଣେ ଲୋକଙ୍କୁ ଆପଣ ଭଲ କଥା କହୁଛନ୍ତି, ଆଉ ସେ ଆପଣଙ୍କ କଥାକୁ ନ ଶୁଣି ଅନ୍ୟ କୌଣସି ଦିଗରେ ପ୍ରଭାବିତ ହେଉଛି, ତାହେଲେ ସେଇ ଲୋକଙ୍କ ପାଖରୁ ସର୍ବଦା ସତର୍କ ରୁହନ୍ତୁ। ସେଇ ଲୋକ ଆପଣଙ୍କୁ ଅପମାନିତ କରିପାରେ। ଯଦି ତ କେହି ଶାରୀରିକ ଅବସ୍ଥାରେ ଦୁର୍ବଳ ହୋଇଥାଏ, କିନ୍ତୁ ମନର ଶକ୍ତିରେ ଶକ୍ତିଶାଳୀ ହୋଇଥାଏ, ତାଙ୍କୁ ଏ ଦୁନିଆରେ କୌଣସି ବି ଶକ୍ତି ହରେଇ ପାରିବ ନାହିଁ। ଯଦି ତ ଏଇ ଭିଡ଼ିଓରେ କେଉଁଠି ନା କେଉଁଠି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଏଇ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସାଥିରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆସିବି ଅନ୍ୟ ଏକ ଭିଡ଼ିଓରେ। ଆଜିକା ପାଇଁ ଏତିକି। ନମସ୍କାର।